ମୁଇଁ ପାଖାପାଖି ଆଜ୍ଞା ମୁଁ ଗୋଟେ ନିଜେ ଚାଷୀ ଏ ମୁଇଁ 7 ଏକର ଚାଷ କରୁଥିଲି ଆଉ ମୋର 3 ତାରିଖ ଟୋକନ୍ ଥିଲା 60 କ୍ୱିଣ୍ଟଲ ଟୋକନ୍ ତ 140 ବେଗ ଆଣିକରି ଅଛେ ଏବେ 1 ମାସ 10 ଦିନ ହେଇଗଲା ଶୁଇନୁ ନା ଲେକିନ୍ କିଏ ପ୍ରଶାସନର ବି ସବୁ ପୁରା ଅନ୍ଧା ଏ ପ୍ଲସ୍ ସରକାର ବି ଅନ୍ଧା ଏ ସବୁ ପୁରା କିଏ ବି ନେବାର ନାହିଁ ସେ ମିଲ୍ ବାଲି ଆସୁଛନ୍ 5 କିଲୋ 6 କିଲୋ କଟିଂରେ ନେଉଛନ୍ ପ୍ଲସ୍ ଆମର ଟୋକନ୍ ବି ଲେପ୍ସ ହେଇଗଲା ସବୁ ଇ ପରିସ୍ଥିତିରେ ଆମେ ଅଛୁ ଏନେ ମୋ ମଣ୍ଡିରେ ବହୁତ ଅସୁବିଧା ଆଜ୍ଞା ରାତି ଜାଗା ଶୁଛୁଁ ପୁରା ଥଣ୍ଡା କାକରରେ ଯେତେ ଥଣ୍ଡା ଯେ ମୁହା ମୁସ୍କିଲ ଏ ବୁଝିଲେ କି ନାହିଁ ଇ ପରିସ୍ଥିତିରେ ଆମେ ଭୋଗ କରୁଛୁ ଲେକିନ୍ ସରକାର ଆମେ କମଉଛୁ ଧାନ ଯେ 2 ପଇସା ମିଲ୍ବା ବୋଲିକରି ଆମର ଛୁଆ ପିଲାମାନଙ୍କୁ ପଢ଼ାବାର ଅଛେ ଦୁନିଆର କାମ ଅଛେ ଇ ସବ ବିହା ମନେ ଅଛେ ସେଟା ବି ନେଇ ହେଇପାରବାର ଆଜ୍ଞା 1 ମାସ ହେଇଗଲା 1 ମାସ 10 ଦିନ ଖଣ୍ଡେ ହେଇଗଲା ଇନେ ଇନେ ଅଛୁ ଆମର କାମ ନେଇ ହେବାର କିଛି ନେଇ ହେବା ଆମେ ତ ଗରିବ ଲୋକ ଆଜ୍ଞା ଚାଷ କଲେ ଖାଇବାଟେ ନେଇ ହେଲେ କିଛି ନାହିଁ।